ବିଷମ କଟକରେ ଦୈନିକ ବଜାର ଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ବିଷମ କଟକ ଦୈନିକ ବଜାର ବିଷମ କଟକରେ ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ନୀଳମାଧବ ହିକ୍କା, ସାଂସଦ ପ୍ରତିନିଧି ଶ୍ରୀ ଦିଲ୍ଲୀପ ପଟ୍ଟନାୟକ, ବିଷମ କଟକ ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ, ସରପଞ୍ଚ ନମିତା କୁଲେଶିକା, ନାୟକ ସରପଞ୍ଚ ଶ୍ରୀ ପ୍ରଦୀପ ଗୁଟଲା ଓ ବ୍ଲକ ସଭାପତି କୃଷ୍ଣ ନାଣକା, ଉପାଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ସମସ୍ତ ଗ୍ରାମର ୱାର୍ଡ ସଦସ୍ୟ ରାମୁ, ଅଜୟ, ଅମିତ ପଟ୍ଟନାୟକ, ରାଜକିଶୋର ପଟ୍ଟନାୟକଙ୍କ ସହିତ ସମସ୍ତ ଗ୍ରାମ୍ୟବାସୀ ଦଳବଳ ନିର୍ବିଶେଷରେ 15 ବର୍ଷର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ଶ୍ରୀ ଦିଲ୍ଲୀପ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ଖୁସି, ଦୀର୍ଘ 30-40 ବର୍ଷ ପରେ ମୁଁ ଯେତେବେଳେ ଚାଲି ଚାଲି ଆସୁଥିଲି, ସାଇକେଲରେ ଆସୁଥିଲି, ଏଠି ଯୋଉ ବଳ ଦୋକାନୀ ମାନେ ବସି ଯୋଉ ଖରାରେ ଯୋଉ ଅବସ୍ଥାରେ ରହିଥିଲେ, ଆଜି ତାଙ୍କର ଦୁଃଖ ପାର ହେଇଛି। ସମସ୍ତଙ୍କ ପ୍ରଚେଷ୍ଟାରେ ଆମ ସରପଞ୍ଚ, ଆମର ଯୁବଗୋଷ୍ଠୀ ବିଷମକଟକର, ଆମର ପୋଲିସ ପ୍ରଶାସନ, ଆମର ୱାର୍ଡ ସଭ୍ୟ, ଆମର ଭାଇସ୍ ଚେୟାରମ୍ୟାନ, ନାୟକ ସରପଞ୍ଚ, ସମସ୍ତଙ୍କର, ଆପଣ ମିଡ଼ିଆ ଭାଇମାନେ ବି ବହୁତ ସହଯୋଗ କରିଛନ୍ତି। ତେଣୁ ଆଜି ଅତି ବହୁତ ମୋ ଖୁସି। ମୋ ନିଜର ଜନ୍ମମାଟି ବିଷମକଟକ ଯେଉଁ ଉନ୍ନତିମୂଳକ କାମ ହେଉଛି, ତେଣୁ ଦଳବଳ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ବିଷମକଟକ ବିକାଶ କରିବା। ସମସ୍ତେ ଆଲୋଚନାରେ ଆମେ ବିକାଶକୁ ଆଗେଇକି ନେବା, ଏ ହେଉଛି ମୋର। କିଛି ବିଜନ ନାହିଁ, ଲୋକ ଯାହା ଚାହିଁବେ ସେଟାକୁ ଫଳବନ୍ତ କରିବା କାମ ହେଉଛି ମୋର। ତେଣୁ ଆସନ୍ତୁ, ସମସ୍ତେ ମିଳିଛି ବିଷମକଟକ ବିକାଶ କରିବା। ବହୁ ପ୍ରତୀକ୍ଷିତ ବିଷମକଟକର ସ୍ଥାୟୀ ଅସ୍ଥାୟୀ ଫଳ ବଜାର ଏବଂ ଦୈନିକ ବଜାର ଆଜି ଶୁଭ ଉଦ୍ଘାଟିତ ହେଇଯାଇଛି ମାନ୍ୟବର ବିଧାୟକଙ୍କ କରକମଳରେ। ଏଇ ଯେଉଁ ଫଳ ବଜାର ଉଦ୍ଘାଟନ ହୋଇଛି, ଏହାର ସଫଳ ରୂପାୟନ ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ, ବ୍ୟବସାୟୀ ମଧ୍ୟ ଅଛନ୍ତି ସେ ଭିତରେ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ସାହାଯ୍ୟ କରିଛନ୍ତି। ଆଉ ସ୍ପେଶାଲି ମୁଁ thank କରିବି ଆମର ଯୁବ ପ୍ରତିଭା ରାମୁ, ଯିଏକି ଅନବରତ ଏଠାରେ ପରିଶ୍ରମ କରିଛି, ବହୁତ ନିନ୍ଦା ଅପହାସ ସହିଛି, କଷ୍ଟ ସହିଛି। ତତ୍ସଙ୍ଗେ ସଙ୍ଗେ ସହଯୋଗ କରିଛନ୍ତି ଆମର ଅମିତାଭ ପଟ୍ଟନାୟକ। ସେ ଏପରିକି ସେ ବି ଦିନ ରାତି, ରାତି 10ଟା ବେଳକୁ ଏଇଠି ମାନେ ଚାହା ପିଇକି ବସିକି ଏଇଟାର ତଦାରଖ କରିଥାଏ। ତେଣୁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି କାମ କରିବା ଯେଉଁ ଅଜୟ ଅଛି ଆମର, ସେ ବି ମାନେ ବର୍ତ୍ତମାନ ମୂଲ୍ୟ ପାଇନାହିଁ, କିନ୍ତୁ ନିଜର ସେ କର୍ମ ଦେଇଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ବିଷମବାସୀଙ୍କୁ ମୋର ଧନ୍ୟବାଦ ଦେଇକି, ଯେଉଁମାନେ ପରିବା କମ୍ପ୍ଲେକ୍ସ ହେଉଛି ବୋଲି ଅଭିଯୋଗ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ସେମାନଙ୍କୁ। ଗୋଟେ କଥା, ଯେତେବେଳେ ଆମେ ଜଣଙ୍କର କମ୍ପ୍ଲେନ୍ କରୁ, ବିରୋଧ କରୁ, ସେମାନଙ୍କୁ ପୁନର୍ଥଇଥାନ କୋର୍ଟ କରାଯିବ, ସେମାନେ ବିଚାର କରିବାର କଥା। ମୁଁ ତ କହିବି ସବୁ ଉଠେଇ ଦିଅ ରାସ୍ତା କଡ଼ରେ, କିନ୍ତୁ ସେମାନଙ୍କର ଜୀବନ ଜୀବିକା ପାଇଁ କୋଉଠି ଥଇଥାନ କରିବ, ଯଦି କରିବାର ଶକ୍ତି ଅଛି ତାହେଲେ ଅଭିଯୋଗ କରିବାର ବି ମୋର ନ୍ୟାୟ ସଙ୍ଗତ କଥା। ମୁଁ ତ ସେଇ ଶକ୍ତିରେ ଅଭିଯୋଗ ଲାଭ କଣ ହେବ? ଆପଣଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି SFC ଟଙ୍କାରୁ, ଆପଣଙ୍କର ପରିବା ବାଲା ଠୁ ଆରମ୍ଭ କରି ଫଳ ବାଲା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ଏଠି ବି ବର୍ତ୍ତମାନ ଆପଣଙ୍କର ଦୈନିକ ବଜାର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ତ ଖୋଲାଖୋଲି କହୁଛୁ। ତେଣୁ ଏଥିରେ ଅଭିଯୋଗ କୋଉଠି ଆସିଲା? ଯୋଉ ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ସମ୍ପୃକ୍ତ ପ୍ରଶାସନ କହିଲେ କି ଯୋଉ ଯାହାର କି ଅଭିଯୋଗର ଭିତ୍ତି ନାହିଁ, ତାକୁ ଆମେ ଗ୍ରହଣ କରିବୁ ନାହିଁ। ପ୍ରସାଦ ପାଢ଼ୀ, ଆଜି ବିଷମ କଟକର ଉନ୍ନତି ପଥରେ ଆଜି ଆମର ଦୈନିକ ବଜାରଟି ଆଜି ନୂତନ ଭାବେ ଶୁଭ ଆରମ୍ଭ କରିଥିଲେ ଆଜି ବିଷମ କଟକ MLA Nilamadhab Hikaka, Bissam Cuttack sarpanch Dilip Kumar Patnaik, ଆମର IIC sir Suryachandra Padhi, ସମସ୍ତଙ୍କ ଉପସ୍ଥିତିରେ ଆଜି ବିଷମ କଟକର ନୂତନ ଦୈନିକ ବଜାରଟି ଶୁଭାରମ୍ଭ କରିଥିବାରୁ, ଏଥିରେ ବହୁତ କଷ୍ଟ ପଡ଼ିଥିଲେ ଆମର ବିଷମ କଟକର ବିଷମରେ ବିଷମ କଟକରେ ଆଜି ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଜିକୁ 24 ବର୍ଷ ଶାସନ କରୁଥିଲା ବିଜେଡି ସରକାର, କିନ୍ତୁ ଆଜି ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମର ଅମିତାଭ ପଟ୍ଟନାୟକ ବହୁତ କଷ୍ଟ ପଡ଼ି ଘର ଘର, ସାହି ସାହି, ଗଳି ଗଳିକୁ ଲାଇଟ୍ ବ୍ୟବସ୍ଥା କରି ଏଇ ବଜାର କମିଟି ପ୍ରାଙ୍ଗଣକୁ ମଧ୍ୟ ଦିନ ରାତି ପରିଶ୍ରମ କରି ଆଜି ବହୁତ ମୂଲ୍ୟର କାମ ଗୁଡ଼ିକ ଠିକରେ ଆଜି ହୋଇ ଶୁଭାରମ୍ଭ କରିଥିଲେ। ଧନ୍ୟବାଦ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।